હાય ફ્રેન્ડ્સ, ટીચિંગ આપ્ટિચ્યુડ્ର આઉ એક નૂઆ લેસનକୁ ଆପଣମାନଙ୍କୁ ମୁଁ ଜ୍ୟୋତିପ୍ରକାଶ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଏମ୍ସ ଅଫ୍ ଏଜୁକେସନ୍, ଯାହାକୁ ଆମେ ଜାଣୁଛୁ ଗୋଲ୍ ଅଫ୍ ଏଜୁକେସନ୍, ଯାହା ଆପଣଙ୍କର ଷ୍ଟେଟ୍ ବିଏଡ୍ କିମ୍ବା ଅନ୍ୟ ବିଏଡ୍ ଏକ୍ଜାମ୍ ପାଇଁ ବେଶ୍ ଇମ୍ପୋର୍ଟାନ୍ସ। ଏହା ଆପଣଙ୍କର ସିଲାବସ୍ରେ ମଧ୍ୟ ରହିଛି। ଏଥିରେ ମୁଁ ଡିସ୍କସନ୍ କରିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ, ତାହାକୁ ଇଂରାଜୀରେ ଅଛି, ମୁଁ ତାକୁ ଡିଟେଲ୍ସ ଭାବରେ ଓଡ଼ିଆରେ ବୁଝାଇଛି ପ୍ରତ୍ୟେକ ଅପସନ୍କୁ ଏବଂ ପ୍ରତ୍ୟେକ ପ୍ରଶ୍ନକୁ। ଆପଣମାନେ ଯଦି ପ୍ରଥମ କରି ଏ ଚ୍ୟାନେଲ୍କୁ ଦେଖୁଛନ୍ତି, ଏ ଚ୍ୟାନେଲ୍ରେ ସିଟି ଏବଂ ବିଏଡ୍ ଏଣ୍ଟ୍ରାନ୍ସର କୋଚିଂ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଯଦି ଆପଣମାନେ ପରବର୍ତ୍ତୀ ବର୍ଷ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଚାଲନ୍ତୁ ଡେରି ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଦେୱେ ହେଜ୍ ଆଉଟଲାଇନ୍ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଆଜ୍ କ୍ରାଇଟେରିଆ ଅଫ୍ ଗୁଡ୍ ଏମ୍ସ। ଅର୍ଥାତ୍ ଦେୱେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ପଏଣ୍ଟ ଗୁଡ଼ାକ ଦେଇଛି, ଅପସନ୍ ଏ, ଗୁଡ୍ ଏମ୍ସ ଆର୍ ରିଲେଟେଡ୍ ଟୁ ରିଏଲ୍ ସିଚୁଏସନ୍ ଅଫ୍ ଲାଇଫ୍, ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜୀବନର ବାସ୍ତବ ପରିସ୍ଥିତି ସହିତ ସମ୍ବନ୍ଧିତ। ଅପସନ୍ ବି, ଗୁଡ୍ ଏମ୍ସ ଆର୍ ଫ୍ଲେକ୍ସିବୁଲ୍, ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ନମନୀୟ ଓ ପରିବର୍ତ୍ତନଶୀଳ। ଗୁଡ୍ ଏମ୍ସ ଅଲୱେଜ୍ ପ୍ରେଜେଣ୍ଟ ଏ ସ୍ପାନ୍ ଅଫ୍ ଡାଇଭର୍ସ ଆକ୍ଟିଭିଟି। ଅପସନ୍ ସି, ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସର୍ବଦା ବହୁମୁଖୀ କାର୍ଯ୍ୟାବଳୀର ପ୍ରତିନିଧିତ୍ୱ କରିଥାଏ। ଅଲ୍ ଅଫ୍ ଦି ଏବଭ୍, ଉପରୋକ୍ତ ସମସ୍ତ। ତ ଦେୱେ କ'ଣ କହିଲେ ନା, ଦେୱେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଭାବରେ ବର୍ଣ୍ଣନା କରିଛନ୍ତି। ସେ ଅପସନ୍ ଏ ଟି ରହିଛି, ଯେଉଁ ଆପଣଙ୍କର ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜୀବନର ବାସ୍ତବ ପରିସ୍ଥିତି ସହିତ ସମ୍ବନ୍ଧିତ, ତାହା ଆପଣଙ୍କର ଦେହୁଏ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଆପଣଙ୍କର ଅପସନ୍ ଏ ଏଥିରେ ସଠିକ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ ନିଶ୍ଚିତ ଭାବରେ କରିବେ, କାହିଁକିନା ଭିଡ଼ିଓ ବନାଇବାରେ ବହୁତ ପରିଶ୍ରମ ଲାଗୁଛି, ଯାହାଦ୍ୱାରା କି ମୋତେ ଉତ୍ସାହ ମିଳିବ। ଲାଇକ୍ କଲେ କୌଣସି ଟଙ୍କା ମିଳେନି ଆମକୁ, ଲାଇକ୍ କଲେ ଖାଲି ଉତ୍ସାହ ମିଳେ ଯେ ଆଗକୁ, ହଁ, ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି ଲୋକମାନେ ଏବଂ ଦେଖିବାକୁ ଚାହୁଁଛନ୍ତି, ତ ଆଗକୁ ନୂଆ ନୂଆ ଭିଡ଼ିଓ ବନାଇବାକୁ ଆମକୁ ଉତ୍ସାହ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ହୁ ସେଡ୍ ଦେଟ୍ ଆନ୍ ଆଇସୋଲେଟେଡ୍ ଇଣ୍ଡିଭିଜୁଆଲ୍ ଇଜ୍ ଓନ୍ଲି ଏ ଫିଗମେଣ୍ଟ ଅଫ୍ ଇମାଜିନେସନ୍। ତ କିଏ କହିଥିଲେ ଯେ ଜଣେ ନିଃସଙ୍ଗ ବ୍ୟକ୍ତି କେବଳ କଳ୍ପନାର ବସ୍ତୁ ମାତ୍ର? କିଏ କହିଥିଲେ? ଅପସନ୍ ଏ ରେମଣ୍ଡ, ଅପସନ୍ ବି ଜନ୍ ଦେୱେ, ଅପସନ୍ ସି ସ୍ପେନ୍ସର୍, ଅପସନ୍ ଡି ନନ୍। ଏଥିରେ ଆପଣଙ୍କର ଅପସନ୍ ଏ ଟି ହେଉଛି ସଠିକ୍ ଆନ୍ସର୍। ରେମଣ୍ଡ କହିଥିଲେ ଆନ୍ ଆଇସୋଲେଟେଡ୍ ଇଣ୍ଡିଭିଜୁଆଲ୍ ଇଜ୍ ଓନ୍ଲି ଏ ଫିଗମେଣ୍ଟ ଅଫ୍ ଇମାଜିନେସନ୍। ଫିଗମେଣ୍ଟ ଅଫ୍ ଇମାଜିନେସନ୍ ଅର୍ଥାତ୍ କଳ୍ପନାର ବସ୍ତୁ। ପରବର୍ତ୍ତୀ ପ୍ରଶ୍ନ, ୱାନ୍ ଅଫ୍ ଦି ଲିମିଟେସନ୍ ଅଫ୍ ଇଣ୍ଡିଭିଜୁଆଲ୍ ଏମ୍ ଅଫ୍ ଏଜୁକେସନ୍ ଇଜ୍, ଶିକ୍ଷାର ବ୍ୟକ୍ତିଗତ ଭିତ୍ତିକ ଉଦ୍ଦେଶ୍ୟର ଦୋଷ କ'ଣ? ଦେଖନ୍ତୁ, ଅପସନ୍ ଏ, ଇଟ୍ ଇଗ୍ନୋର୍ସ ଦି ଇନ୍ଫ୍ଲୁଏନ୍ସ ଅଫ୍ ସୋସିଓ କଲଚରାଲ ଏନ୍ଭାରମେଣ୍ଟ, ସାମାଜିକ ଓ ସାଂସ୍କୃତିକ ପରିବେଶକୁ ଏହା ଅଣଦେଖା କରିଥାଏ। ଅପସନ୍ ବି, ଇଟ୍ ଇଗ୍ନୋର୍ସ ଦି ଇମ୍ପୋର୍ଟାନ୍ସ ଅଫ୍ ଇଣ୍ଡିଭିଜୁଆଲ୍ସ, ବ୍ୟକ୍ତିର ମହତ୍ତ୍ୱ ବା ଗୁରୁତ୍ୱକୁ ଏହା ଅଣଦେଖା କରିଥାଏ। ଅପସନ୍ ସି, ଇଣ୍ଡିଭିଜୁଆଲ୍ ମଷ୍ଟ ନଟ୍ ରିମେନ୍ ଇନ୍ ଦି ଫୋର୍ ଫ୍ରଣ୍ଟ ଅଫ୍ ଦି ପିକ୍ଚର୍, ଅର୍ଥାତ୍ ପୃଷ୍ଠଭୂମିର ଆଗରେ ବ୍ୟକ୍ତିବିଶେଷ ଉପସ୍ଥାପନା ଆଦ୍ୟ ଉଚିତ ନୁହେଁ। ତାପରେ, ୱେଲ୍ ଟ୍ରେନ୍ଡ ପର୍ସନ୍ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଦି ରାଇଟ୍ସ, ଅର୍ଥାତ୍ ଉତ୍ତମ ଭାବରେ ପ୍ରଶିକ୍ଷିତ ବ୍ୟକ୍ତିଗଣ ସେମାନଙ୍କ ଅଧିକାର ଉପଲବ୍ଧି କରିପାରିବେ। ତ ଏଥିରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ୱାନ୍ ଅଫ୍ ଦି ଲିମିଟେସନ୍ ଅଫ୍ ଇଣ୍ଡିଭିଜୁଆଲ୍ ଏମ୍ ଅଫ୍ ଏଜୁକେସନ୍ ଇଜ୍, ଅର୍ଥାତ୍ ଶିକ୍ଷାର ବ୍ୟକ୍ତିଗତତା ଭିତ୍ତିକ ଉଦ୍ଦେଶ୍ୟର ଦୋଷ କ'ଣ ରହିଥାଏ ନା, ସାମାଜିକ ଓ ସାଂସ୍କୃତିକ ପରିବେଶକୁ ଏହା ଅଣଦେଖା କରିଥାଏ।
ଅପସନ୍ ଏ ଯାହା ଆପଣଙ୍କର ଇଟ୍ ଇଗ୍ନୋର୍ସ ଦି ଇନ୍ଫ୍ଲୁଏନ୍ସ ଅଫ୍ ସୋସିଓ କଲଚରାଲ୍ ଏନ୍ଭାରମେଣ୍ଟ। ଭିଡ଼ିଓଟି ଗୋଟିଏ ସେୟାର ନିଶ୍ଚିତ ଭାବରେ କରିବ, କାହିଁକି ନା ଗୋଟିଏ ନୂଆ ଚ୍ୟାନେଲ କିଛି ଯଦି ଆମକୁ ଟିକେ ଗ୍ରୋ ମିଳିବ ତେବେ ଆମେ ଆଗକୁ ନୂଆ ନୂଆ ବହୁତ ସୁନ୍ଦର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ପରବର୍ତ୍ତୀ ପ୍ରଶ୍ନ, ସପୋର୍ଟସ ଅଫ୍ ସୋସିଆଲ ଏମ୍ ଅଫ୍ ଏଜୁକେସନ୍ ବିଲିଭ୍ ଦ୍ୟାଟ୍, ଅର୍ଥାତ୍ ଶିକ୍ଷାର ସମାଜ ଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟର ସମର୍ଥକମାନେ ବିଶ୍ୱାସ କରନ୍ତି ଯେ କେଉଁଥିରେ କେଉଁଥିରେ ବିଶ୍ୱାସ କରନ୍ତି, ଅର୍ଥାତ୍ ଦେଖନ୍ତୁ ପୁଣି ଆଉଥରେ ଦୋହରାଉଛି, ଶିକ୍ଷାର ସମାଜ ଭିତ୍ତିକ ଲକ୍ଷ୍ୟ ସୋସିଆଲ ଏମ୍ ଏବଂ ଏଜୁକେସନ୍ ବିଲିଭ୍ ଦ୍ୟାଟ୍ ଯାହା କହିଛି ଯେ ବା ଯେଉଁ ଶିକ୍ଷାର ସାମାଜିକ ବା ସମାଜ ଭିତ୍ତିକ ଲକ୍ଷ୍ୟକୁ ସମର୍ଥକମାନେ ବିଶ୍ୱାସ କରିଥାନ୍ତି, କିପରି ମାନେ ବିଶ୍ୱାସ କରିଥାନ୍ତି ନା, ଅପସନ୍ ଏ ସୋସାଇଟି ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଦ୍ୟାନ୍ ଦି ଇଣ୍ଡିଭିଜୁଆଲ୍, ଯେ ସମାଜ ହେଉଛି ବ୍ୟକ୍ତିଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଅପସନ୍ ଏ। ଅପସନ୍ ବି ହେଉଛି ଇଣ୍ଡିଭିଜୁଆଲ୍ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଦ୍ୟାଟ୍ ସୋସାଇଟି, ବ୍ୟକ୍ତି ହେଉଛି ସମାଜଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଅପସନ୍ ସି ବୋଥ୍ ଇଣ୍ଡିଭିଜୁଆଲ୍ ଆଣ୍ଡ ସୋସାଇଟି ଆର୍ ଇମ୍ପୋର୍ଟାଣ୍ଟ, ଉଭୟ ବ୍ୟକ୍ତି ଓ ସମାଜ ଗୁରୁତ୍ୱପୂର୍ଣ୍ଣ। ନନ୍ ଅଫ୍ ଦି ଏବଭ୍, ଏଥିମଧ୍ୟରୁ କୌଣସିଟି ନୁହେଁ। ଏଥିରେ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଏଥିରେ ଯେଉଁମାନେ କି ଆପଣଙ୍କର ସାମାଜିକ ସମାଜ ଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଶିକ୍ଷାର ଉଦ୍ଦେଶ୍ୟ ପାଇଁ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ସମାଜ ହେଉଛି ବ୍ୟକ୍ତିଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିଥାନ୍ତି। କାହିଁକି ନା ଏଇ କ୍ୱେଶ୍ଚନ୍ଟି ଏକ ସୋସିଆଲ ଏମ୍ ଉପରେ ଯେହେତୁ କହିଛି ତେଣୁ ଏଥିରେ ସୋସାଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ସୋସିଆଲ ଏବଂ ସୋସାଇଟି ମୋଷ୍ଟ କନେକ୍ଟେଡ଼ ୱାର୍ଡ଼, ତେଣୁ ଅପସନ୍ଟି ଆପଣଙ୍କୁ ବାଛି ହୋଇଯାଉଛି। ପରବର୍ତ୍ତୀ ପ୍ରଶ୍ନ, ହୁ ସେଡ଼୍ ଦେଟ୍ ସୋସିଆଲାଇଜେସନ୍ ଆଣ୍ଡ ଇଣ୍ଡିଭିଜୁଆଲାଇଜେସନ୍ସ ଆର୍ ଟୁ ସାଇଡ଼୍ସ ଅଫ୍ ସିଙ୍ଗଲ୍ ପ୍ରୋସେସ୍, କିଏ କହିଥିଲେ ଯେ ସାମାଜିକୀକରଣ ଏବଂ ବ୍ୟକ୍ତିତ୍ୱ ବାଦ ଏକ ଶିକ୍ଷାର ଦୁଇଟି ପାର୍ଶ୍ୱ, କିଏ କହିଥିଲେ ଯେ ସାମାଜିକୀକରଣ ଏବଂ ବ୍ୟକ୍ତିତ୍ୱ ବାଦ ଏକ ପ୍ରକ୍ରିୟାର ଦୁଇଟି ପାର୍ଶ୍ୱ, କିଏ କହିଥିଲେ ନା, ଅପସନ୍ ବି ମାର୍କ ଇଭର କହିଥିଲେ, IVER ଇଭର, ମାର୍କ ଇଭର କହିଥିଲେ, ଏହାକୁ ଡାଇରେକ୍ଟ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଭୋକେସନାଲ୍ ଏମ୍ ଅଫ୍ ଏଜୁକେସନ୍ ଇଜ୍ ଅଲସୋ ନନ୍ ଆଜ୍, ଅର୍ଥାତ୍ ଶିକ୍ଷାର ବୈଷୟିକତା ବା ଧନ୍ଦାମୂଳକ ଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଅନ୍ୟ ଅର୍ଥରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କୁହାଯାଇଥାଏ, ବ୍ରେଡ୍ ଆଣ୍ଡ ବଟର୍ ଏମ୍, ଦେଖନ୍ତୁ ବ୍ରେଡ୍ ଆଣ୍ଡ ବଟର୍ ଏମ୍ ଏକ ୱାର୍ଡ଼ ଯାହାକୁ ଆମେ ଏଲାବୋରେଟଲି ବା ଶିକ୍ଷାର ଯେଉଁ ଓଡ଼ିଆରେ ଯଦି ଆମେ ତାକୁ ବୁଝିବା ତାହା ହେବ ନିତ୍ୟ ବ୍ୟବହାର ଭିତ୍ତିକ ବା ବ୍ରେଡ୍ ଆଣ୍ଡ ବଟର୍ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତାପରେ ରହିଛି ସୋସିଆଲ ଏମ୍, ସାମାଜିକ ଭିତ୍ତିକ ଉଦ୍ଦେଶ୍ୟ ଓ ଲକ୍ଷ୍ୟ। ତାପରେ ରହିଛି ଇଣ୍ଡିଭିଜୁଆଲ୍ ଆଣ୍ଡ ସୋସିଆଲିଜିମ୍, ସାମାଜିକ ଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତାପରେ ରହିଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ତ ଏଥିରେ ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍। ଭୋକେସନାଲ୍ ଏମ୍ ଅଫ୍ ଏଜୁକେସନ୍ ଇଜ୍ ଅଲସୋ ନନ୍ ବ୍ରେଡ୍ ଆଣ୍ଡ ବଟର୍ ଏମ୍, ଠିକ୍ ସେହିଭଳି ଏଜୁକେସନ୍ ସେଲ୍ ବି ଭୋକେସନାଲାଇଜଡ୍ ଆଟ୍ ହ୍ୱିଚ୍ ଷ୍ଟେଜ୍, ଏଜୁକେସନ୍ ସେଲ୍ ବି ଭୋକେସନାଲାଇଜଡ୍ ଆଟ୍ ହ୍ୱିଚ୍ ଷ୍ଟେଟ୍, ସରି ହ୍ୱିଚ୍ ଷ୍ଟେଜ୍, କେଉଁ ସ୍ତରରେ ଶିକ୍ଷାକୁ ଧନ୍ଦାମୂଳକ କରାଯିବା ଆବଶ୍ୟକ। ତ ଏଥିରେ ଆପଣମାନେ ଦେଖନ୍ତୁ ଧନ୍ଦାମୂଳକ ଶିକ୍ଷା ଆପଣମାନେ କେବଳ ପ୍ଲସ୍ ଟୁ ଷ୍ଟେଜ୍ରେ ହିଁ ଦେଖିବା ପାଇଁ ପାଉଛନ୍ତି, ଅର୍ଥାତ୍ ଯାହାକୁ ଆମେ ଭୋକେସନାଲ୍ କହିଥାନ୍ତି, ସାଇନ୍ସ ଷ୍ଟୁଡ଼େଣ୍ଟ ଯେଉଁମାନେ ଥିବେ ଜାଣିଥିବେ ପ୍ଲସ୍ ଟୁରେ ଗୋଟେ ଭୋକେସନାଲ୍ ଟ୍ରେଡ୍ ରହିଛି, ତ ତାହା ଆପଣଙ୍କର ପ୍ଲସ୍ ଟୁ ଷ୍ଟେଜ୍ରେ ହିଁ ଭୋକେସନାଲାଇଜ୍ କରାଯିବା ଆବଶ୍ୟକ, ତେଣୁ ତାହା ଶିକ୍ଷା ପଦ୍ଧତିରେ ବା ଶିକ୍ଷା ରୁଲ୍ରେ ପ୍ରୟୋଗ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କଲଚର୍ ଇଜ୍ ଦ୍ୟାଟ୍ କମ୍ପ୍ଲେକ୍ସ ହଲ୍ ହ୍ୱିଚ୍ ଇନକ୍ଲୁଡ୍ସ ନଲେଜ୍ ବିଲିଫ୍ ଆର୍ଟ ମୋରାଲ୍ ଲ କଷ୍ଟମ୍ ଆଣ୍ଡ ଏନି ଅଦର୍ କାପାବିଲିଟିଜ୍ ରିକ୍ୱାର୍ଡ ବାଇ ମେନ୍ ଆଜ୍ ମେମ୍ବର୍ସ ଅଫ୍ ସୋସାଇଟି, ହୁ ସେଡ଼୍ ଦିସ୍, ତ ଏ କଥାଟି କିଏ କହିଥିଲେ। ଏହାର ଓଡ଼ିଆ ଅର୍ଥ ହେଉଛି ଯେ ସଂସ୍କୃତି ହେଉଛି ଏକ ଜଟିଳ
ସମୁଦାୟ ଯାହା ମାଧ୍ୟମରେ କି ଜ୍ଞାନ ବିଶ୍ୱାସ କଳା ନୈତିକତା ତଥା ପ୍ରଥା ସମାଜର ସଦସ୍ୟମାନଙ୍କ ଦ୍ୱାରା ଆହରଣ କରାଯାଇଥିବା ସମସ୍ତ ସାମର୍ଥ୍ୟ ଭରି ରହିଛି। ତ ଏହାକୁ କିଏ କହିଥିଲେ ନା ଏହାକୁ କହିଥିଲେ ଟେଲର। ଏହାକୁ ସିଧାସଳଖ ମନେ ରଖିବାକୁ ପଡ଼ିବ। ଏଥିରେ ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଏକର୍ଡିଂ ଟୁ ଆଡାମ୍ସ ଆଡାମ୍ସଙ୍କ ମତରେ କ'ଣ? ଆଡାମ୍ସଙ୍କ ମତରେ ଅପସନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ, ନଲେଜ୍ ଇଜ୍ ଆନ୍ ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ଏଜୁକେସନ୍, ଜ୍ଞାନ ହେଉଛି ଶିକ୍ଷାର ଏକ ଉପକରଣ। ପରବର୍ତ୍ତୀ ପ୍ରଶ୍ନ, ୱାନ୍ ଅଫ୍ ଦି ଇମ୍ପୋର୍ଟାନ୍ସ ଅଫ୍ ନଲେଜ୍ ଏମ୍ ଅଫ୍ ଏଜୁକେସନ୍ ଇଜ୍ ଦ୍ୟାଟ୍, ଅର୍ଥାତ୍ ଶିକ୍ଷାର ଜ୍ଞାନ ଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଗୋଟିଏ ମହତ୍ତ୍ୱ ହେଉଛି କ'ଣ? ଏଥିରେ ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର। ନିଜ ଚିନ୍ତନ ଶକ୍ତିକୁ ବଳିଷ୍ଠ କରିବା ନିମନ୍ତେ ଜ୍ଞାନ ହିଁ ସାମର୍ଥ୍ୟ ଯୋଗାଇଥାଏ। ନଲେଜ୍ ଗିଭ୍ସ କାପାବିଲିଟି ଟୁ ଦି ଇଣ୍ଡିଭିଜୁଆଲ୍ ଟୁ ଷ୍ଟ୍ରେଙ୍ଗଥ୍ ହିଜ୍ ଥଟ୍ସ। ଏହା ହେଉଛି ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ। ପୁଣି ଆଉଥରେ ଓଡ଼ିଆରେ କହୁଛି, ଦେଖନ୍ତୁ, ୱାନ୍ ଅଫ୍ ଦି ଇମ୍ପୋର୍ଟାନ୍ସ ଅଫ୍ ନଲେଜ୍ ଏମ୍ ଏମ୍ ଏଫ୍ ଏଜୁକେସନ୍ ଇଜ୍ ଦ୍ୟାଟ୍, ୱାନ୍ ଅଫ୍ ଦି ଇମ୍ପୋର୍ଟାନ୍ସ ଅଫ୍ ନଲେଜ୍ ଏମ୍ ଅଫ୍ ଏଜୁକେସନ୍ ଇଜ୍ ଦ୍ୟାଟ୍, ଅର୍ଥାତ୍ ଶିକ୍ଷାର ଜ୍ଞାନ ଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଗୋଟିଏ ମହତ୍ତ୍ୱ ହେଉଛି ଅପସନ୍ ଏ। ନଲେଜ୍ ଗିଭ୍ସ କାପାବିଲିଟି ଟୁ ଦି ଇଣ୍ଡିଭିଜୁଆଲ୍ ଟୁ ଷ୍ଟ୍ରେଙ୍ଗଦେନ୍ ହିଜ୍ ଥଟ୍ସ, ଅର୍ଥାତ୍ ନିଜ ଚିନ୍ତନ ଶକ୍ତିକୁ ବଳିଷ୍ଠ କରିବା ନିମନ୍ତେ ଜ୍ଞାନ ହିଁ ସମର୍ଥ ଯୋଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦି ୱାନ୍ ଏଣ୍ଡ ଦି ହୋଲ୍ ୱାର୍କ ଅଫ୍ ଏଜୁକେସନ୍ ମେ ବି ସମ୍ଡ ଅଫ୍ ଇନ୍ ଦି କନ୍ସେପ୍ଟ ଅଫ୍ ମୋରାଲିଟି, ହୁ ସେଡ୍ ଦିସ୍? ଦି ୱାନ୍ ଏଣ୍ଡ ଦି ହୋଲ୍ ୱାର୍କ ଅଫ୍ ଏଜୁକେସନ୍ ମେ ବି ସମ୍ଡ ଅଫ୍ ଇନ୍ ଦି କନ୍ସେପ୍ଟ ଅଫ୍ ମୋରାଲିଟି। ଏହାର ଅର୍ଥ ହେଉଛି, ଶିକ୍ଷାର ସମସ୍ତ କାର୍ଯ୍ୟକୁ ଏକକ ଭାବରେ ନୈତିକତା ଭିତ୍ତିକ ସାରାଂଶ ମଧ୍ୟରେ ବର୍ଣ୍ଣନା କରାଯାଇପାରେ। ଏହା କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ହାରବର୍ଟ। ପରବର୍ତ୍ତୀ ପ୍ରଶ୍ନ, ଆବ୍ୟୁଜ୍ ଏ ସ୍ପିରିଚୁଆଲ୍ ଏଜୁକେସନ୍ ମେ କଜ୍, ସରି, ଆବସେନ୍ସ ଅଫ୍ ସ୍ପିରିଚୁଆଲ୍ ଏଜୁକେସନ୍ ମେ କଜ୍, ଅର୍ଥାତ୍ ଆତ୍ମିକ ଶିକ୍ଷାର ଅଭାବରେ ଡ୍ୟାସ୍ର ସୃଷ୍ଟି ହୋଇଥାଏ। ସ୍ପିରିଚୁଆଲ୍ ଏଜୁକେସନ୍, ତାହାର ଅର୍ଥ ହେଉଛି ଆତ୍ମିକ ଶିକ୍ଷା, କ'ଣ ସୃଷ୍ଟି ହୋଇଥାଏ? ଦେଖନ୍ତୁ, ଅପସନ୍ ଏ ପଲିଟିକାଲ୍ ଟେନସନ୍, ରାଜନୈତିକ ଅସ୍ଥିରତା, ଏକ୍ସପୋଲିଟିଏସନ୍, ଶୋଷଣ, କନଫ୍ଲିକ୍ଟ, ଦ୍ୱନ୍ଦ୍ୱ, ଅଲ୍ ଅଫ୍ ଦି ଏବଭ୍। ଏଥିରେ ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ଏବଂ ଉପର ସବୁ ଅପସନ୍ ଗୁଡ଼ିକ ଏହା ସ୍ପିରିଚୁଆଲ୍ ଏଜୁକେସନ୍ର ଆବସେନ୍ସରେ ବା ଅନୁପସ୍ଥିତିରେ ସୃଷ୍ଟି ହୋଇଥାଏ। ସ୍ପିରିଚୁଆଲ୍ ଏଜୁକେସନ୍ର ଅର୍ଥ ହେଉଛି ଆତ୍ମିକ ଶିକ୍ଷା, ପଲିଟିକାଲ୍ ଟେନସନ୍ର ଅର୍ଥ ହେଉଛି ରାଜନୈତିକ ଅସ୍ଥିରତା, କନଫ୍ଲିକ୍ଟର ଅର୍ଥ ହେଉଛି ଆପଣଙ୍କର ଦ୍ୱନ୍ଦ୍ୱ, ଏବଂ ଏକ୍ସପୋଲିଟେସନ୍ର ଅର୍ଥ ହେଉଛି ଆପଣଙ୍କର ଶୋଷଣ। ଠିକ୍ ସେହିଭଳି, ଡ୍ୟୁରିଂ ଲେଜିଅର୍ ଟାଇମ୍ ଚିଲଡ୍ରେନ୍ ସୁଡ୍, ଦେଖନ୍ତୁ, ଅବସର ସମୟରେ ଶିଶୁଟି କ'ଣ କରିବା ଆବଶ୍ୟକ? ସ୍ଲିପ୍, ଶୋଇବା, ଅପସନ୍ ବି ଗସିପ୍ ୱିଥ୍ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ସହିତ ଗଳ୍ପ କରିବା, ଅପସନ୍ ସି ରିଡ୍ ଷ୍ଟୋରିଜ୍, ଗଳ୍ପ ପଠନ କରିବା, ଡି ଶୁଡ୍ ନଟ୍ ଡୁ ଏନିଥିଙ୍ଗ, କୌଣସି କାର୍ଯ୍ୟ ନ କରିବା। ଏଥିରେ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ରିଡ୍ ଷ୍ଟୋରିଜ୍, ଗଳ୍ପ ପଠନ କରିବା। ପରବର୍ତ୍ତୀ ପ୍ରଶ୍ନ, ହୁ ଇଜ୍ ଦି ଚେୟାରମ୍ୟାନ୍ ଅଫ୍ ଏଜୁକେସନ୍ କମିଶନ୍, ଅର୍ଥାତ୍ ଏଥିରେ ଲକ୍ଷ୍ୟ କରନ୍ତୁ, 1964 ରୁ 1966 ମଧ୍ୟରେ କିଏ ଶିକ୍ଷା କମିଶନ୍ର ଅଧ୍ୟକ୍ଷ ଥିଲେ? ଯଦି ଆପଣମାନେ ଜାଣିଥିବେ, ଏଭଳି ମସିହା ଗୁଡ଼ିକ ବହୁତ, ଯାହା ସବୁ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ସହିତ ଜଡ଼ିତ ଅଛି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି। ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଥିରେ ଟିଚିଂ ଆପ୍ଟିଚ୍ୟୁଡ଼୍ ଫର୍ ଅଲ୍ ଏକ୍ଜାମ୍ ପ୍ଲେ ଲିଷ୍ଟକୁ ଖୋଲନ୍ତୁ, ସେଥିରେ ଦେଖିବେ ଆପଣମାନେ। ମୁଁ 150 ପ୍ରାୟ ପାଖାପାଖି 150 ପାଖାପାଖି ବିଭିନ୍ନ ପ୍ରକାର ମସିହା ଏବଂ ସେଗୁଡ଼ିକ କ'ଣ କମିଟି କେବେ ଗଠନ କରାହୋଇଥିଲା, କିଏ କ'ଣ ଥିଲେ, ସେ ବିଷୟରେ ସବୁ ଭିଡ଼ିଓଟିଏ ବନେଇକି ସେଥିରେ ଦେଇଛି। ଦୁଇଟା ପାର୍ଟ ଅଛି, ତାକୁ ଦେଖିବେ, ଯାହା ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖିବା, କୋଶ୍ଚିନ୍କୁ ଆସିବା, ହୁ ଇଜ୍ ଦି ଚେୟାରମ୍ୟାନ୍ ଅଫ୍ ଏଜୁକେସନ୍ କମିଶନ୍ ଡ୍ୟୁରିଂ 1964 ଟୁ 1966, 1964 ରୁ 1966 ମଧ୍ୟରେ ହୋଇଥିବା ଶିକ୍ଷା କମିଶନ୍ର ଅଧ୍ୟକ୍ଷ କିଏ ଥିଲେ? ଏଥିରେ ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ପ୍ରଫେସର ଡିଏସ୍ କଠାରୀ ଆପଣଙ୍କର ଅଧ୍ୟକ୍ଷ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏଜୁକେସନ୍ କମିଶନ୍ ଅଫ୍
1964 to 1966 is popularly known as, अर्थात 1964 रु 1966 मध्यरे गठित शिक्षा कमिशन को कौन कहा जाए, कोठरी कमिशन कहा जाए। ऑप्शन ए आपनकर करेक्ट आंसर। तापर देखंतु परवर्ती प्रश्न, दि टाइटल ऑफ रिपोर्ट ऑफ एजुकेशन कमिशन 1964 टू 1966 अर्थात 1964 रु 66 मध्यरे गठित शिक्षा कमिशन रिपोर्ट रो नाम कौन थिला? एथरे ऑप्शन ए आपनकर होची करेक्ट आंसर, एजुकेशन एंड नेशनल डेवलपमेंट, शिक्षा ओ जातीय विकास। यह थिला आपनकर टाइटल थिला कहार ना एजुकेशन कमिशन रिपोर्ट रो केबे ना 1964 रु 1966 मध्यरे। परवर्ती प्रश्न आपनकर एग्जाम आयम्स ऑफ एजुकेशन बा गोल ऑफ एजुकेशन जहाँ आपनकर सिलेबस रे रहिछि ताको नै कि देखंतु, बाय एजुकेशन आई मीन एन ऑल राउंड ड्रॉइंग आउट ऑफ द बेस्ट इन चाइल्ड एंड मैन बॉडी माइंड एंड स्पिरिट। बाय एजुकेशन आई मीन एन ऑल अराउंड ड्रॉइंग आउट ऑफ द बेस्ट इन चाइल्ड एंड मैन बॉडी माइंड एंड स्पिरिट। हु सेड दिस? तो ए उक्ति किए कही थे? ओडिया रे शिक्षा कहिले मु शिशु मध्य ओ मनीष शरीर रो मन ओ आत्मा रे अंतर्निहित उत्कर्षता को बाहर करिबा, एहा किए कही थे? एहा महात्मा गांधी कही थे। तेणु ऑप्शन ए देखंतु आपनकर एम के गांधी दिछि, मोहनदास करमचंद गांधी तंग पूरा नाम रो फुल फॉर्म बा अब्रिविएशन फॉर्म रे एथरे दिया जाय छि। परवर्ती प्रश्न, नेशनल पॉलिसी ऑन एजुकेशन 1986 इज पॉपुलरली नोन एज, जातीय शिक्षा नीति 1986 को साधारणतः कहा जाए कौन कहा जाए बा कौन हिसाब रे जनाशुना, न्यू एजुकेशन पॉलिसी बा नूतन शिक्षा नीति हिसाब रे जनाशुना। ऑप्शन बी एथिरे आपनकर करेक्ट आंसर। परवर्ती प्रश्न, एजुकेशन इज ए शिक्षा हेउची एको डेलीबरेट प्रोसेस, स्वतस्फूर्त प्रक्रिया, ऑप्शन बी साइकोलॉजिकल प्रोसेस मनस्तात्विक प्रक्रिया, ऑप्शन सी लाइफ लॉन्ग प्रोसेस जीवन आजीवन प्रक्रिया, ऑप्शन डी ऑल ऑफ द अबव उपरोक्त मध्यरो समस्त। शिक्षा होची आपनकर स्वतस्फूर्त प्रक्रिया मनस्तात्विक प्रक्रिया एवं आजीवन प्रक्रिया, तेणु उपर सबु ऑप्शन गुड़िक शिक्षार अर्थ को बुझाऊसी, तेणु एथिरे ऑप्शन डी आपनकर करेक्ट आंसर हेबो। परवर्ती प्रश्न, एंशिएंट स्पार्टा इज द मोस्ट परफेक्ट एग्जांपल, एंशिएंट स्पार्टा इज द मोस्ट परफेक्ट एग्जांपल ऑफ ए डैश। देखंतु पुरातन स्पार्टा हेउची कहार उदाहरण? ऑप्शन ए डेमोक्रेटिक स्टेट गणतांत्रिक राष्ट्र, ऑप्शन बी सोशलिस्टिक स्टेट समाजवादी राष्ट्र, ऑप्शन सी डिवाइडेड स्टेट विभक्त राज्य, नॉन ऑफ द अबव एथि मध्यरो कोनोसिटि नहे। एथिरे आपनकर ऑप्शन बी करेक्ट आंसर, सोशलिस्टिक स्टेट अर्थात समाजवादी राष्ट्र। परवर्ती प्रश्न, इन डेमोक्रेटिक कंट्रीज दि सोशल एम ऑफ एजुकेशन इज इंटरप्रिटेड एज, कौन ना इन डेमोक्रेटिक स्टेट गणतंत्र राष्ट्र मानकरे शिक्षार सामाजिक उद्देश्य को ड्यास भाव में वर्णना करा जाए बा कौन हिसाब से वर्णना करा जाए थे? ऑप्शन ए देखंतु, एजुकेशन इज ए सोशल सर्विस अर्थात समाज सेवा निमंते शिक्षा, एजुकेशन फॉर डेमोक्रेसी गणतंत्र निमंते शिक्षा, एजुकेशन फॉर द डेवलपमेंट ऑफ द इंडिविजुअल्स व्यक्ति विशेष निमंते शिक्षा उपरोक्त मध्यरु समस्त। तो एथिरे आपनकर करेक्ट आंसर हेबो ऑप्शन ए समाज सेवा निमंते शिक्षा बा एजुकेशन फॉर सोशल सर्विस गणतंत्र राष्ट्र मानकर शिक्षार उद्देश्य को समाज सेवा निमंते शिक्षा भाव में बुझा जाए थे बा ऑप्शन ए करेक्ट आंसर, एजुकेशनल फॉर सोशल सर्विस हिसाब से बुझा जाए थे। ठीक से भली परवर्ती प्रश्न, ऑल एजुकेशन प्रोसेस बाय पार्टिसिपेशन ऑफ द इंडिविजुअल इन द सोशल कॉन्शियसनेस ऑफ द रेस, हु सेड दिस?
ଅଲ୍ ଏଜୁକେସନ୍ ପ୍ରୋସେସ୍ ବାଇ ଦି ପାର୍ଟିସିପେସନ୍ ଅଫ୍ ଦି ଇଣ୍ଡିଭିଜୁଆଲ୍ ଇନ୍ ଦି ସୋସିଆଲ୍ କନ୍ସିୟସ୍ନେସ୍ ଅଫ୍ ଦି ରେସ୍ ହୁ ସେଡ୍ ଦିସ୍। ବ୍ୟକ୍ତିର ସମସ୍ତ ଶିକ୍ଷାଦାନ ପ୍ରକ୍ରିୟାରେ ଅଂଶଗ୍ରହଣ ହେଉଛି ଏକ ଜାତିର ସାମାଜିକ ସଚେତନତା, ଏହା କିଏ କହିଥିଲେ? ଏହା ଦେୱେ କହିଥିଲେ। ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଆଜ୍ ସୋସିଆଲ୍ ଏମ୍ ଅପୋଜେସ୍ ଇଣ୍ଡିଭିଜୁଆଲ୍ସ ଫ୍ରିଡ଼ମ୍, ଇଟ୍ ରିଡ୍ୟୁସ୍ ଦି ଷ୍ଟାଟସ୍ ଅଫ୍ କାହାର? ଦେଖନ୍ତୁ, ସାମାଜିକ ଉଦ୍ଦେଶ୍ୟ ବ୍ୟକ୍ତିର ସ୍ୱାଧୀନତାର ବିରୁଦ୍ଧାଚରଣ କରିବା ସହିତ କେଉଁ ପରିସ୍ଥିତିର ହ୍ରାସ କରିଥାଏ, ରିଡ୍ୟୁସ୍ କରିଥାଏ ବା ହ୍ରାସ କରିଥାଏ? ସୋସାଇଟିର, ଇଣ୍ଡିଭିଜୁଆଲ୍ର, ସୋସାଇଟିର ଅର୍ଥ ସମାଜର, ଇଣ୍ଡିଭିଜୁଆଲ୍ ବ୍ୟକ୍ତିର, ବୋଥ୍ ଇଣ୍ଡିଭିଜୁଆଲ୍ ଆଣ୍ଡ ସୋସାଇଟି, ଉଭୟ ସମାଜ ଏବଂ ବ୍ୟକ୍ତିର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ନନ୍ ଅଫ୍ ଦି ଏବଭ୍। ତ ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ବି, ଇଣ୍ଡିଭିଜୁଆଲ୍, ଅର୍ଥାତ୍ ଆପଣଙ୍କର ସାମାଜିକ ଉଦ୍ଦେଶ୍ୟ ବ୍ୟକ୍ତିର ସ୍ୱାଧୀନତାର ବିରୁଦ୍ଧାଚରଣ କରିବା ସହିତ ବ୍ୟକ୍ତିର ପରିସ୍ଥିତିକୁ ହ୍ରାସ କରିଥାଏ ବା ଆପଣଙ୍କର ଇଣ୍ଡିଭିଜୁଆଲ୍ ଇଏକୁ ରିଡ୍ୟୁସ୍ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦି କନ୍ସେପ୍ଟ ଅଫ୍ ୱାର୍କ ଏକ୍ସପିରିଏନ୍ସ ୱାଜ୍ ଫାର୍ଷ୍ଟଲି ଆଡ଼ଭୋକେଟେଡ୍ ବାଇ ଦି କନ୍ସେପ୍ଟ ଅଫ୍ ୱାର୍କ ଏକ୍ସପିରିଏନ୍ସ ୱାଜ୍ ଫାର୍ଷ୍ଟଲି ଆଡ଼ଭୋକେଟେଡ୍ ବାଇ ଅର୍ଥାତ୍ କାର୍ଯ୍ୟ ଅଭିଜ୍ଞତା କାହା ଦ୍ୱାରା ପ୍ରସ୍ତାବିତ ହୋଇଥିଲା? ଏଜୁକେସନ୍ କମିଶନ। ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖୁଛନ୍ତି ତ ଆପଣମାନେ ଲକ୍ଷ୍ୟ କରିଥିବେ, ଆଜିକାଲି ଯେକୌଣସି ବି କମ୍ପାନୀରେ ରିକ୍ୱାୟାରମେଣ୍ଟ ବାହାରୁଛି କିମ୍ବା କୌଣସି ବି ଫିଲ୍ଡରେ ରିକ୍ୱାୟାରମେଣ୍ଟ ବାହାରୁଛି ଉଚ୍ଚ ପଦବୀ ପାଇଁ, ସେଥିରେ ଏକ୍ସପେରିଏନ୍ସ ମେନ୍ସନ୍ କରାହୋଇଥାଏ। 5 ବର୍ଷର ଏକ୍ସପେରିଏନ୍ସ ଥିବା ଦରକାର, 2 ବର୍ଷର, 3 ବର୍ଷର, ଏଭଳି ଏକ୍ସପେରିଏନ୍ସ ମେନ୍ସନ୍ କରାହୋଇଥାଏ। ହୁଏତ ତାହା ଆମ ଯୁବପିଢ଼ି ପାଇଁ ଖରାପ, କାହିଁକି ନା କ'ଣ ଫ୍ରେସର୍ ସେମ୍ କ୍ୱାଲିଫିକେସନ୍ ଥିଲେ ମଧ୍ୟ ସେ ସ୍ଥାନକୁ ପହଞ୍ଚି ପାରିନଥାଏ ଯେପର୍ଯ୍ୟନ୍ତ ସେ କୌଣସି ଅଲଗା ଜାଗାରେ କାମ କରି ଏକ୍ସପେରିଏନ୍ସ ଗ୍ରହଣ ନ କରିଛି। ତ ଏଇ ଯେଉଁ ଏକ୍ସପେରିଏନ୍ସ ୱାର୍କ ଏକ୍ସପେରିଏନ୍ସ ସିଷ୍ଟମଟାକୁ ଅପସନ୍ ବି ଦିଆଯାଇଥିବା ଏଜୁକେସନ୍ କମିଶନ, ଯାହାକି 1964ରୁ 1966 ମଧ୍ୟରେ କାର୍ଯ୍ୟକାରୀ ହୋଇଥିଲା, ସେ ଖୋଜି ବାହାର କରିଥିଲେ କାର୍ଯ୍ୟ ଅଭିଜ୍ଞତାର ସୂତ୍ରଟିକୁ। ପରବର୍ତ୍ତୀ ପ୍ରଶ୍ନ, ଦି କାରେକ୍ଟରିଷ୍ଟିକ୍ ଅଫ୍ କଲଚର୍ ଆର୍ ଅର୍ଥାତ୍ ସଂସ୍କୃତିର ଗୁଣବତ୍ତା ଗୁଡ଼ିକ କ'ଣ? ଅପସନ୍ ଏ, କଲଚର୍ ଇଜ୍ ଆନ୍ ଆକ୍ୱାୟାର୍ଡ଼ କ୍ୱାଲିଟି, ଏହା ଏକ ବର୍ଜିତ ଗୁଣ। ଅପସନ୍ ବି, କଲଚର୍ ଇଜ୍ ଆଇଡ଼ିଆଲିଷ୍ଟିକ୍, ଏହା ଆଦର୍ଶ ଭିତ୍ତିକ। ଅପସନ୍ ସି, କଲଚର୍ ଇଜ୍ ଦି ଟୋଟାଲ୍ ସୋସିଆଲ୍ ହେରିଟେଜ୍ ଅର୍ଥାତ୍ ଏହା ସାମଗ୍ରିକ ସାମାଜିକ ବଂଶାନୁକ୍ରମିକତା, ଅଲ୍ ଅଫ୍ ଦି ଏବଭ୍। ତ ଏଗୁଡ଼ିକ ହେଉଛନ୍ତି ଆପଣଙ୍କ କଲଚର୍ର ଗୋଟିଏ ଗୋଟିଏ କାରେକ୍ଟରିଷ୍ଟିକ୍, ଅପସନ୍ ଏ, ବି ଏବଂ ସି। ପୁଣି ଆଉ ଥରେ ଦୋହରାଉଛି, ଦେଖନ୍ତୁ ଓଡ଼ିଆରେ, ଅପସନ୍ ଏ, କଲଚର୍ ଇଜ୍ ଆନ୍ ଆକ୍ୱାୟାର୍ଡ଼ କ୍ୱାଲିଟି, ଏହା ଏକ ବର୍ଜିତ ଗୁଣ। ଅପସନ୍ ବି, କଲଚର୍ ଇଜ୍ ଆଇଡ଼ିଆଲିଷ୍ଟିକ୍, ଏହା ଏକ ଆଦର୍ଶ ଭିତ୍ତିକ। ଏବଂ ଅପସନ୍ ସି, କଲଚର୍ ଇଜ୍ ଦି ଟୋଟାଲ୍ ସୋସିଆଲ୍ ହେରିଟେଜ୍ ଅର୍ଥାତ୍ ଏହା ସାମଗ୍ରିକ ସାମାଜିକ ବଂଶାନୁକ୍ରମିକ ଭାବରେ କଲଚର୍ଟା ଚାଲି ଆସିଛି। ତ ଏଗୁଡ଼ିକ ହେଉଛନ୍ତି କଲଚର୍ର ଗୋଟିଏ ଗୋଟିଏ ଗୁଣ ବା ଏଗୁଡ଼ିକ କଲଚର୍ର ଗୁଣବତ୍ତା। ପରବର୍ତ୍ତୀ ପ୍ରଶ୍ନ, ନଲେଜ୍ ଇଜ୍ ପାୱାର୍ ବାଇ ହ୍ୱିଚ୍ ଥିଙ୍ଗସ୍ ଆର୍ ଡନ୍, ହୁ ସେଡ୍ ଦିସ୍? ଜ୍ଞାନ ହିଁ ହେଉଛି କ୍ଷମତା ଯାହାଦ୍ୱାରା ସମସ୍ତ କାର୍ଯ୍ୟ ହୋଇଥାଏ, ଏହା କିଏ କହିଥିଲେ? ଏହା ସୋକ୍ରାଟିସ୍ କହିଥିଲେ। ଏଥିରେ ଆପଣଙ୍କର ଅପସନ୍ ଏ କରେକ୍ଟ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଆପଣମାନେ PDF ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ପ୍ଲେ ଷ୍ଟୋର୍ରୁ ଇନଷ୍ଟଲ୍ କରନ୍ତୁ। ଟେଲିଗ୍ରାମରେ ଆପଣମାନେ ସର୍ଚ୍ଚ କରିବେ JPD କ୍ଲାସେସ୍ ଏବଂ ତାପରେ ଆପଣଙ୍କ ସାମ୍ନାରେ ଯେଉଁ ଚ୍ୟାନେଲଟି ଆସିବ ତାକୁ ସବସ୍କ୍ରାଇବ୍ କରିନେବେ ଏବଂ ସେଥିରେ ଆପଣମାନେ ଏହାର PDF ପାଇବେ। ତ PDF ମୁଁ ବର୍ତ୍ତମାନ ସୁଦ୍ଧା କୌଣସି ଇଏର ଅପଲୋଡ଼୍ କରିନି, କାହିଁକିନା ସମୟର ଅଭାବ ହେତୁ। ମୁଁ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର୍ ହେଉଛି, ସମୟ ବହୁତ କମ୍ ଥିବାରୁ ମୁଁ ବହୁତ କମ୍ ଟାଇମ୍ରେ ଭିଡ଼ିଓ ବନେଇକି
ଯଥାଶୀଘ୍ର ଅପଲୋଡ଼ କରିଦେଉଛି। ଦେଖିପାରୁଥିବେ ଆପଣମାନେ ଆମ ଭିଡ଼ିଓରେ କୌଣସି ପ୍ରକାରର ଏଡ଼ିଟିଂ ନାହିଁ, ଭଏସ୍ ବି ଆପଣଙ୍କୁ ଟିକେ ଇଏ ଶୁଣାଯାଉଥିବ, ବ୍ୟାକଗ୍ରାଉଣ୍ଡରେ ନଏଜ୍ ଶୁଣାଯାଉଥିବ, ସମୟର ଅଭାବ। ଆପଣମାନେ କ'ଣ କ୍ୱେଶ୍ଚନ୍ ଉପରେ ଧ୍ୟାନ ଦିଅନ୍ତୁ, ସାଉଣ୍ଡ ସେ ଯାହା ବି ହେଉ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଅନ୍ୟ କୌଣସି ଟପିକ୍ ଉପରେ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଟିଚିଂ ଆପ୍ଟିଚ୍ୟୁଡ଼୍ ରିଲେଟେଡ଼୍ ଥିବା କୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆପଣମାନେ ତଳେ କମେଣ୍ଟ କରିବେ, ମୁଁ ସେ ବିଷୟରେ ନୂଆ ଭିଡ଼ିଓ ପୋଷ୍ଟ କରିବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର ଏବଂ ଧନ୍ୟବାଦ। ପରିଶ୍ରମ କରନ୍ତୁ, ଆପଣମାନେ ଏଇଆ ଭାବନ୍ତୁ ନାହିଁ ଯେ 26ଟି କ୍ୱେଶ୍ଚନ୍ କ'ଣ ମୋ ପାଇଁ ଇମ୍ପୋର୍ଟାଣ୍ଟ। ହଁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ 26ଟି କ୍ୱେଶ୍ଚନ୍ ବୁଝିଥିଲେ ଆପଣଙ୍କୁ ଏକ୍ଜାମ୍ରେ ପଡ଼ିଥିବା 6ଟି କ୍ୱେଶ୍ଚନ୍ ତ ବୁଝା ପଡ଼ିବ, ଯାହାର ଉତ୍ତର ଆପଣମାନେ ଦେଇପାରିବେ। ମୁଁ କୌଣସି ଏକ୍ସପିରିଏନ୍ସ ଟିଚର୍ ନୁହେଁ, ମୁଁ ବି ଏକ ଷ୍ଟୁଡ଼େଣ୍ଟ, ମୋ ପାଖରେ ଯାହା ବି ନଲେଜ୍ ଅଛି ମୁଁ ଆପଣଙ୍କ ସହିତ ସେୟାର୍ କରୁଛି। ଧନ୍ୟବାଦ।